ଆଜିର ପ୍ରଭାତରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଯାଉଛି, ତେଣୁ ଆପଣମାନେ ମଧ୍ୟ ମୋ ସହିତ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରନ୍ତୁ, ଯାହାଫଳରେ ଆପଣମାନଙ୍କର ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ରୋଗ ବେମାରକୁ ଯୀଶୁଙ୍କ ନାମରେ ଦୂର କରିବା ନିମନ୍ତେ ମୁଁ ପ୍ରାର୍ଥନା କରିବାକୁ ଯାଉଛି। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ହେ ଆମମାନଙ୍କର ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ଆଦି ଅନ୍ତକ ପରମେଶ୍ୱର ପିତା, ତୁମକୁ ଧନ୍ୟବାଦ କରେ ଏବଂ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପିତା, ତୁମକୁ କୋଟି କୋଟି ଧନ୍ୟବାଦ କରେ। ଆଜିର ପ୍ରଭାତରେ ପିତା, ମୋତେ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ସହଭାଗିତା ଦେଇଛ। ଆଜିର ପ୍ରଭାତରେ ମୋତେ ଜୀବିତ ରଖିଅଛ ଏବଂ ତୁମେ ମୋତେ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ମୋତେ ଅନୁରୋଧ କରିଅଛ ପିତା। ସେଥିପାଇଁ ମୁଁ ନିଜକୁ ନମ୍ର ମନେ କରି ଆପଣଙ୍କ ଠାରେ ପ୍ରାର୍ଥନା କରୁଅଛି। ହେ ଆମ୍ଭମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନାମରେ ଧନ୍ୟବାଦ କରେ। ତୁମରି ଗୌରବ ହେଉ, ତୁମରି ସ୍ତୁତି ହେଉ, ତୁମରି ଆରାଧନା ହେଉ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଦୟାମୟ କ୍ଷମାମୟ ପରମେଶ୍ୱର ପ୍ରଭୁ, ଅବ୍ରାହମ, ଇସାକ, ଜାକୁବ, ଦାନିଏଲଙ୍କର ପରମେଶ୍ୱର ପ୍ରଭୁ, ଆଜି ମୋର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ପ୍ରଭୁ, ପ୍ରଭୁ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରେ, ପୁଣି ଗୌରବ କରେ। ଯେଉଁ ସୁନ୍ଦର ସମୟ ଦେଲ ପ୍ରଭୁ, ସେଥିପାଇଁ ଆଜି ତୁମକୁ ଧନ୍ୟବାଦ ଦିଏ। ପରମେଶ୍ୱର ପ୍ରଭୁ, ଯେଉଁ ଭାଇ ଓ ଭଉଣୀମାନେ, ଯେଉଁ ବାପା ମା' ମାନେ ଏବଂ ଯେଉଁ ବନ୍ଧୁବର୍ଗମାନେ ଆଜି ମୋ ଭିଡ଼ିଓକୁ ଦେଖୁଅଛନ୍ତି, ସେମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପ୍ରଭୁ। ପରମେଶ୍ୱର ପ୍ରଭୁ, ମୁଁ ପ୍ରଥମେ ପ୍ରାର୍ଥନା କରେ ଯେ ମୁଁ ଜଣେ ପାପୀ ମଣିଷ। ମୋ ଜୀବନରେ କେତେ ପାପ କରିଅଛି, କେତେ ଭୁଲ କରିଅଛି, କେତେ ଅପରାଧ କରିଅଛି, ସେ ସମସ୍ତ ବିଷୟରୁ ପ୍ରଭୁ ମୋତେ କ୍ଷମା କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେଉଁ ଭାଇ ଓ ଭଉଣୀମାନେ ଏ ଭିଡ଼ିଓକୁ ଦେଖୁଅଛନ୍ତି, ମୁଁ ଆଜି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଅଛି। ସେମାନଙ୍କ ଜୀବନରେ ଯଦି ସମସ୍ୟା ଅଛି ପିତା, ସେମାନଙ୍କର ସମସ୍ୟାକୁ ଦୂର କର। ସେମାନଙ୍କ ଜୀବନରେ ଯଦି ରୋଗ ବେମାର ଅଛି, ତେବେ ସେମାନଙ୍କର ରୋଗ ବେମାରକୁ ଯୀଶୁଙ୍କ ନାମରେ ଆରୋଗ୍ୟ କର। ସେମାନଙ୍କ ଜୀବନରେ ଯଦି ପଇସା ପତ୍ରର ଅଭାବ ଅଛି ପିତା, ସେମାନଙ୍କର ଅଭାବକୁ ଦୂର କର। ଯଦି ସେମାନଙ୍କର ଗୃହର ଅଭାବ ଅଛି ପିତା, ସେମାନଙ୍କର ଗୃହର ଅଭାବକୁ ଦୂର କର। ମଙ୍ଗଳମୟ ପରମେଶ୍ୱର ପିତା, ତୁମେ ଜିଓବାଜିରି, ଅସମ୍ଭବକୁ ସମ୍ଭବକାରୀ ପରମେଶ୍ୱର ପ୍ରଭୁ, ତୁମେ ଯେମିତି ପାଉଲ, ଦାନିଏଲ ଏବଂ ସିମନ ସେମାନଙ୍କର ଜୀବନ ଯେମିତି ପରିବର୍ତ୍ତନ କରିଚାଲିଛ, କରିଥିଲ ପିତା, ମୋର ଜୀବନକୁ ମଧ୍ୟ ଠିକ୍ ସେମିତି ପରିବର୍ତ୍ତନ କରନ୍ତୁ। ଜିଓବାଜିରି, ରାବା ସାବା ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯଦି ସେମାନେ ସେମାନଙ୍କର କୌଣସି ମନୋବାଞ୍ଛା ଅଛି, ତାହା ତୁମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୂରଣ କରନ୍ତୁ ବୋଲି ପ୍ରାର୍ଥନା କରୁଅଛି। ସେମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ସେମାନଙ୍କଠାରେ ଥିବା ପ୍ରତ୍ୟେକ ପାପକୁ, ପ୍ରତ୍ୟେକ ଅପରାଧକୁ, ପ୍ରତ୍ୟେକ ଭୁଲକୁ, ପ୍ରତ୍ୟେକ ସମସ୍ୟାକୁ, ପ୍ରତ୍ୟେକ ରୋଗକୁ, ପ୍ରତ୍ୟେକ ବେମାରକୁ ଯୀଶୁଙ୍କ ନାମରେ ଦୂର କର। ମୂଳରେ ପରମେଶ୍ୱର ପ୍ରଭୁ, ତୁମେ ଜିଓବାଜିରେ ପରମେଶ୍ୱର ପ୍ରଭୁ, ତୁମେ ଆଦ୍ୟ ଓ ଅନ୍ତ, ତୁମେ ଆରମ୍ଭ ଓ ଶେଷ, ତୁମେ ସ୍ୱୟଂଜୀବୀ ପରମେଶ୍ୱର ପ୍ରଭୁ। ତେଣୁ ତୁମର ସେ ମହାନତା ପାଇଁ ତୁମକୁ ଧନ୍ୟବାଦ କରେ। ହେ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ମୋତେ ଯେମିତି ଜୀବିତ କରିଅଛ, ଜୀବନ୍ତ ବୈରାଗ୍ୟ ପରମେଶ୍ୱର ପ୍ରଭୁ, ତୁମେ ସେମାନଙ୍କୁ ସେପରି ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର। ତୁମେ ଯେମିତି ଅନ୍ଧକୁ ତୁମେ ଚକ୍ଷୁ ପ୍ରଦାନ କରିଦେଲ ଏବଂ କାଲାକୁ ତୁମେ ଶ୍ରବଣ ଶକ୍ତି ପ୍ରଦାନ କଲ ଏବଂ କୁଷ୍ଠରୋଗୀଙ୍କୁ ତୁମେ କୁଷ୍ଠରୋଗରୁ ମୁକ୍ତ କରିଦେଲ ଏବଂ ଚଟାମାନଙ୍କୁ ତୁମେ ଚାଲିବା ପାଇଁ ବଳ ଦେଲ ଏବଂ ଅସୁସ୍ଥ ରୋଗୀମାନଙ୍କୁ ତୁମେ ଯେମିତି ତାହାଙ୍କ ମଧ୍ୟରେ ଆତ୍ମିକ ଶକ୍ତି ଦ୍ୱାରା ସେମାନଙ୍କୁ ସବଳ କରାଇଲ ପ୍ରଭୁ, ସେମିତି ଆମମାନଙ୍କ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ଅଭାବକୁ, ଯେ ବିଭିନ୍ନ ପ୍ରକାର ପରିସ୍ଥିତିକୁ ପ୍ରଭୁ ତୁମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର କର ବୋଲି ମାଗୁଅଛି ମୋର ପରମେଶ୍ୱର ପ୍ରଭୁ। ହେ ଆମମାନଙ୍କର ଜୀବିତ ପରମେଶ୍ୱର। ତୁମେ ଯେ ଦୟାମୟ, କ୍ଷମାମୟ, ଆନନ୍ଦମୟ, ମଙ୍ଗଳମୟ, କଲ୍ୟାଣମୟ ପରମେଶ୍ୱର ପ୍ରଭୁ, ତୁମେ ହିଁ ଆମମାନଙ୍କର ସାହା ଭରସା। ତୁମେ ଆମମାନଙ୍କୁ କ୍ଷମା ଦେବା ପରମେଶ୍ୱର, ତୁମେ ଆମମାନଙ୍କୁ ମୁକ୍ତ କରିବା ପରମେଶ୍ୱର, ତୁମେ ଆମମାନଙ୍କୁ ତ୍ରାଣ କରିବା ପରମେଶ୍ୱର, ତୁମେ ଆମମାନଙ୍କୁ ପରିତ୍ରାଣ ଦେବା ପରମେଶ୍ୱର, ତୁମେ ଆମମାନଙ୍କୁ ବିପଦରୁ ଉଦ୍ଧାର କରିବା ପରମେଶ୍ୱର ପିତା, ତୁମେ ଆମମାନଙ୍କର ମନୋବାଞ୍ଛା ପୂରଣ କରିବା ପରମେଶ୍ୱର ପିତା, ତୁମେ ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର ପିତା, ତୁମେ ଆମମାନଙ୍କୁ ସହାୟତା କରିବା ପରମେଶ୍ୱର ପିତା। ତେଣୁ ତୁମର ମହାନ ନାମରେ ତୁମକୁ ଧନ୍ୟବାଦ କରେ ପିତା। ଆଜିର ଦିନକୁ ମୁଁ ତୁମରି ନାମରେ ଆରମ୍ଭ କରୁଛି। ଆଜିର ଦିନଟି ଯେମିତି ଆମମାନଙ୍କ ପାଇଁ ଏବଂ ଏ ଭିଡ଼ିଓକୁ ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ଆଜିର ଦିନଟି ସୁଖମୟ, ଶାନ୍ତିମୟ, ଆନନ୍ଦମୟ, ମଙ୍ଗଳମୟ, କଲ୍ୟାଣମୟ ହେଉ ଏବଂ ଆମମାନଙ୍କର ଜୀବନର ପ୍ରତ୍ୟେକ ପଥରେ, ପ୍ରତ୍ୟେକ ଦିଗରେ ତୁମେ ମୋତେ ଆମମାନଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି ମୋର ପରମେଶ୍ୱର ପିତା। କାହିଁକିନା ତୁମେ ହିତ ଉପଦେଶ 6ରେ ତୁମେ କହିଅଛ ଯେ ପ୍ରତ୍ୟେକ ଗତିରେ ତାହାଙ୍କୁ ସ୍ୱୀକାର କର, ସେ ତୁମର ପ୍ରତ୍ୟେକ ଗତିକୁ ସକଳ କରିବେ ବୋଲି କହିଅଛନ୍ତି। ତେଣୁ ଆମେ ପ୍ରଭୁ ସଦାସର୍ବଦା କାର୍ଯ୍ୟ କରିବା ସମୟରେ, ଖାଇବା ସମୟରେ, ପିଇବା ସମୟରେ, ଉଠିବା ସମୟରେ, କାର୍ଯ୍ୟ କରିବା ସମୟରେ କିମ୍ବା ଅନ୍ୟାନ୍ୟ ଅନ୍ୟାନ୍ୟ ସ୍ଥାନକୁ ଯିବା ଆସିବା ସମୟରେ ସଦାସର୍ବଦା ଆମେ ଯେମିତି ଆପଣଙ୍କୁ ଅନୁରୋଧ କରିପାରିବୁ, ଆପଣଙ୍କଠାରେ ପ୍ରାର୍ଥନା କରିପାରିବୁ, ଆପଣଙ୍କଠାରେ ଆମେ ବିନତି କରିପାରିବୁ, ସେଥିପାଇଁ ଆମର ହୃଦୟକୁ, ଆମର ମନକୁ, ଆମର ଶରୀରକୁ, ଆମର ଆତ୍ମାକୁ ତୁମ ପବିତ୍ର ରକ୍ତ ଦ୍ୱାରା ଶୁଚି କରି ଆମକୁ ଅଭିଷିକ୍ତ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି ପିତା। ତେଣୁ ଆଜିର ଏ ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଅଛ ପିତା, ଏବଂ ମୁଁ ଯେଉଁ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି ସେମାନେ ଯଦିଓ ଏହି ପ୍ରାର୍ଥନାକୁ ଶୁଣିଅଛନ୍ତି, ତାହାଙ୍କର ମନରେ, ତାହାଙ୍କର ହୃଦୟରେ, ତାହାଙ୍କର ଶାରୀରିକ, ମାନସିକ, ନୈତିକ, ଆତ୍ମିକ କ୍ଷେତ୍ରରେ ଆପଣଙ୍କ ନାମକୁ ଗ୍ରହଣ କରନ୍ତୁ ଏବଂ ସେମାନେ ତାଙ୍କର ଆତ୍ମିକ ଜୀବନକୁ ଉତ୍ତମମୟ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି ମଙ୍ଗଳାର ପରମେଶ୍ୱର ପିତା। ହେ ଆମମାନଙ୍କର ବୈରାଗ୍ୟ ପରମେଶ୍ୱର ପିତା, ଜିଓବାଜିରେ ପରମେଶ୍ୱର ପିତା, ତୁମର ଏ ପବିତ୍ର ନାମରେ ତୁମକୁ ସଦା ସର୍ବଦା ପ୍ରଶଂସା କରେ, ସଦା ସର୍ବଦା ମୁଁ ସ୍ତୁତି କରେ, ସଦା ସର୍ବଦା ତୁମର ଗାନ କରେ। ମଙ୍ଗଳାର ପରମେଶ୍ୱର ପ୍ରଭୁ, ଯେମିତି ଆମମାନଙ୍କୁ ରୋଗରୁ ଉଦ୍ଧାର କଲ, ଆମମାନଙ୍କର ପାପକୁ କ୍ଷମା କରିଅଛ, ସେଥିପାଇଁ ମୋର ସାଙ୍ଗସାଥି, ମୋର ଭାଇ ଭଉଣୀ, ମୋର ବାପା ମା ଏବଂ ମୋର ଅନ୍ୟାନ୍ୟ ଅନ୍ୟାନ୍ୟ ବନ୍ଧୁବର୍ଗମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ନିମନ୍ତେ ମୁଁ ଏହା ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ତାହାଙ୍କର ଆଶା, ତାହାଙ୍କର ଆବଶ୍ୟକତା ପୂରଣ ହେବ ବୋଲି ମୁଁ ତୁମଠାରେ ସମର୍ପଣ କରୁଅଛି। ଯୀଶୁଙ୍କ ନାମରେ ସମସ୍ତଙ୍କୁ ସମର୍ପିତ କରୁଛି ପିତା। ତେଣୁ ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ଉଦ୍ଧାର କର ବୋଲି ମାଗୁଅଛି। ଆମେନ୍। ये होटल डिसेंट है ऐसी लोकेशन पे। वैसे यहाँ रहने के लिए पैसे लगते हैं या फ्री का है? क्योंकि चिल्लर नहीं है मेरे पास। ओ बीबो, बीबो आई बीबो। Great hotels at great locations with flat 25% off. ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋର ପ୍ରେସ୍ ଦ ଲର୍ଡ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କରି ଆଜିର ବିଷୟକୁ ମୁଁ ଆରମ୍ଭ କରୁଅଛି। ଆଜି ମୁଁ ଆପଣମାନଙ୍କୁ କହିବି, ଜଣାଇବି ଯେ ଆମମାନଙ୍କର ପାପ ଏବଂ ଅପରାଧ ପାଇଁ ଏବଂ ଆମମାନଙ୍କର ରୋଗ ବେମାରରୁ କେମିତି ଆମେ ସୁସ୍ଥତା ପାଇବା, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ଏପରି ଭାବରେ ପ୍ରାର୍ଥନା କଲେ ପ୍ରଭୁ ତାହାକୁ ଶୁଣନ୍ତି ଏବଂ ଆମମାନଙ୍କର ରୋଗ ବେମାରକୁ ଦୂର କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ପାପ ଏବଂ ଅପରାଧକୁ ମଧ୍ୟ ସେ ରୁ କ୍ଷମା କରିଥାନ୍ତି। ତେଣୁ ମୁଁ ଏପରି ଭାବରେ ପ୍ରାର୍ଥନା କରୁଛି। ତେଣୁ ଆପଣମାନେ ମଧ୍ୟ ଏମିତି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମମାନଙ୍କର ପାପ କ୍ଷମାକୁ ଏବଂ ଆମମାନଙ୍କର ଅପରାଧକୁ ଏବଂ ଆମମାନଙ୍କର ରୋଗ ବେମାରକୁ ଦୂର କରିଥାନ୍ତି। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ତେଣୁ ଆଜିର ପ୍ରାର୍ଥନାଟିକୁ ଶୁଣନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ଆମମାନଙ୍କର ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଓ ଅସମ୍ଭବକୁ ସମ୍ଭବକାରୀ ପରମେଶ୍ୱର ପ୍ରଭୁ, ଅବ୍ରାହମ, ଇସାକ, ଜାକୁବ, ଦାନିଏଲ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛି। ଏ ସୁନ୍ଦର ସମୟ, ସୁନ୍ଦର ସହଭାଗିତା ପ୍ରଭୁ ଆମମାନଙ୍କୁ ଦେଇଥିବାରୁ ପରମେଶ୍ୱର ପ୍ରଭୁ ଆମକୁ ଆଶୀର୍ବାଦ କର ଏବଂ ତୁମକୁ ଧନ୍ୟବାଦ ଦେଉଅଛୁ। ଆମେ ତୁମରି ଶ୍ରୀଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ। ଆମମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ।